ଇଣ୍ଡିଆ ଏ ଦଳ ଏବଂ ନେପାଳ ମଧ୍ୟରେ ସୋମବାର ଦିନ ଖେଳାଯାଇଥିବା 8ତମ ମ୍ୟାଚରେ ଇଣ୍ଡିଆ ଏ ଦଳ ନେପାଳକୁ 9 ୱିକେଟରେ ପରାସ୍ତ କରି ଦେଇଛି। ଏହି ବିଜୟ ସହ ଇଣ୍ଡିଆ ଏ ଦଳ ଲଗାତର 2ଟି ମ୍ୟାଚ ଜିତିଛି। ନେପାଳ ପ୍ରଥମେ ବ୍ୟାଟିଂ କରି 39.2 ଓଭରରେ 167 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନେପାଳ ତରଫରୁ କ୍ୟାପ୍ଟେନ ରୋହିତ ପାଉଡେଲ ସର୍ବାଧିକ 85 ବଲରେ 65 ରନ୍ କରିଥିଲେ। ଇଣ୍ଡିଆ ଏ ଦଳ ପକ୍ଷରୁ ନିଶାନ୍ତ ସିନ୍ଧୁ ସର୍ବାଧିକ 4ଟି ୱିକେଟ ନେଇଥିଲେ। ଏହା ବ୍ୟତୀତ ରାଜବର୍ଦ୍ଧନ ହଙ୍ଗରକର 3ଟି, ହର୍ଷିତ ରାଣା 2ଟି ଏବଂ ମାନବ ସୁତାର ଗୋଟିଏ ୱିକେଟ ଅକ୍ତିଆର କରିଥିଲେ। 168 ରନର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଇଣ୍ଡିଆ ଏ ଦଳ 22.1 ଓଭରରେ ଗୋଟିଏ ୱିକେଟ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଇଣ୍ଡିଆ ଏ ପକ୍ଷରୁ ସର୍ବାଧିକ ଅଭିଷେକ ଶର୍ମା 69ଟି ବଲରେ 87 ରନ୍ ଏବଂ ସାଇ ସୁଦର୍ଶନ 52ଟି ବଲରେ 58 ରନ୍ କରି ଅପରାଜିତ ଥିଲେ। ଏହା ବ୍ୟତୀତ ଧ୍ରୁବ ଜୁରେଲ 12ଟି ବଲରେ ଅପରାଜିତ 21 ରନ୍ କରିଥିଲେ। ଏହି ବିଜୟ ସହ ଇଣ୍ଡିଆ ଏ ଦଳ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିଛି। ଇଣ୍ଡିଆ ଏ ଦଳ ତାର ପ୍ରଥମ ମ୍ୟାଚରେ ୟୁଏଇ ଏ ଦଳକୁ 8 ୱିକେଟରେ ପରାସ୍ତ କରିଥିଲା। ବୁଧବାର ଶେଷ ଗ୍ରୁପ ମ୍ୟାଚରେ ଇଣ୍ଡିଆ ଏ ଦଳ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏ ସହିତ ମୁହାଁମୁହିଁ ହେବେ। ପାକିସ୍ତାନ ଏ ଦଳ ମଧ୍ୟ 2ଟି ମ୍ୟାଚ ଜିତି ସେମିଫାଇନାଲରେ ପ୍ରବେଶ କରିଛି।